ରାଜ୍ୟର ଗୋଟେ, କେନ୍ଦ୍ରୀୟର ଦୁଇଟା, କିଏ କ'ଣ କେମିତି ଟକରା ଟକରି ଚାଲିଛି ଆଉ କିଏ ଜିତିବ ବୋଲି ଆପଣ ଆଶା ରଖିଛନ୍ତି? କେନ୍ଦ୍ରରୁ ଯେତେ ନେତା ତାଙ୍କର ଆସିଲେ ବି ସେ ନଡ଼ା ଆସନ୍ତୁ, ନହେଲେ ମୋଦି ବି ଆସନ୍ତୁ, ନହେଲେ ତାଙ୍କ ରାହୁଲ ଗାନ୍ଧୀ ଆସନ୍ତୁ, ନବୀନ ପଟ୍ଟନାୟକ ପାଖରେ କିଛି ଫରକ ପଡ଼ିବନି। ଗୋଟିଏ ଇଞ୍ଜିନ୍ ସେ ନବୀନ ଇଞ୍ଜିନ୍, ଓଡ଼ିଶାରେ ଆଉ କାହା ଇଞ୍ଜିନ୍ ଏଠି କାମ କରିବ? ଡବଲ ଇଞ୍ଜିନ୍ କ'ଣ କାମ? ଆମ ଡବଲ ଶଙ୍ଖ ଏଠି କାମ କରିବ, ନବୀନ ପଟ୍ଟନାୟକ କାମ କରିବ, ନବୀନ ସରକାର କାମ କରିବ, ଆଉ କାହାର ଏଠି ଫରକ ପଡ଼ିବନି ଓଡ଼ିଶାରେ। ଓଡ଼ିଶାରେ ତ ସେ ଡବଲ ଶଙ୍ଖ ବାଜିବ, ନିଆଳିର କ'ଣ? ନିଆଳିର ପ୍ରଫେସର ପ୍ରମୋଦ ମଲ୍ଲିକ, ଏଠି ସେଇ ଡବଲ ଶଙ୍ଖ ବାଜିବ, ରାଜଶ୍ରୀ ମଲ୍ଲିକ, ପ୍ରଫେସର ପ୍ରମୋଦ ମଲ୍ଲିକ, ଡବଲ ଶଙ୍ଖ। କ'ଣ କାମ କରୁଛନ୍ତି? କାମ କ'ଣ ନ କରୁଛନ୍ତି କହୁନାହାନ୍ତି। ପ୍ରଫେସର ପ୍ରମୋଦ ମଲ୍ଲିକ ବିଧାୟକ ହେବା ଭିତରେ ସବୁ କାମ କରୁଛନ୍ତି। ଆମର ଗୋଟେ ରୋଗୀ ଯଦି ଆମ ଏରିଆରେ ଯଦି ରୋଗୀ କାହାକୁ ଗୋଟେ ରୋଗ ହେଲା, ଆମେ କଟକ ଯିବା ପାଇଁ କି ଯେତେ ଅସୁବିଧାର ସମ୍ମୁଖୀନ ହେଲେ ବି ଆମ ପ୍ରିୟ ବିଧାୟକକୁ ଯଦି ଫୋନ୍ ମାରିଦେବୁ, ସେ ରୋଗୀ ସୁରକ୍ଷିତରେ ଚିକିତ୍ସିତ ହେଇକି ଘରକୁ ଫେରିବ। ଏଇଟା ମୁଁ ନିଜେ ଅଙ୍ଗେଇଲେ ବି ହେଇଛି ଏବଂ ଲୋକମାନେ ବି ଜାଣିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀ କେନ୍ଦ୍ରୀୟ ଦଳ ଦୁଇଟା ଅଛି, କଂଗ୍ରେସ ଆଉ ବିଜେପି, କ'ଣ ହବ? କିଛି ହବନି, ସେ ଥାନ୍ତୁ। ବର୍ତ୍ତମାନ ପ୍ରଫେସର ପ୍ରମୋଦ ମଲ୍ଲିକ ଯେଉଁ କାର୍ଯ୍ୟ କରିଛନ୍ତି, ପ୍ରକୃତ ଯେ ଲୋକ ଜାଣିଥିବେ ସେ କାର୍ଯ୍ୟ କ'ଣ କରିଛନ୍ତି, ସେଇଟା ସମସ୍ତେ ଅଙ୍ଗେଇଲେ ହେଇଛନ୍ତି। ମେଡ଼ିକାଲଠୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ଶିକ୍ଷାଗତ ପ୍ରତ୍ୟେକ ଗମନାଗମନର କାର୍ଯ୍ୟର ସଫଳତା ସହିତ ସେ ସଫଳ କରିଛନ୍ତି ପ୍ରଫେସର ପ୍ରମୋଦ ମଲ୍ଲିକ। ଲୋକ କହୁଛନ୍ତି କଂଗ୍ରେସ ଆସିବ, କିଏ କହୁଛି ବିଜେପି ଆସିବ, କିଛି ପ୍ରଶ୍ନ ଉଠୁନି। ଭୋଟ ତାଙ୍କର ଠିକ୍ ଅଛି, ଲୋକଙ୍କ କଥା କିଛି ଶୁଣିବା କଥା ନାହିଁ, ବାସ୍ପଟ ନିର୍ବାଚନ ଆସିଲା ବେଳେ ଖାଲି ହଉ ହେଲା ଆମେ ଏତିକିରେ ଜିତିବୁ, ଆମେ ଏତିକିରେ ଜିତିବୁ, କିନ୍ତୁ କାହାରି କଥା ଏଠି ଫରକ ପଡ଼ିବନି କେଉଁ ଦଳର। କେବଳ ଡବଲ ଶଙ୍ଖ ଏଠି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଗୋଟିଏ ଇଞ୍ଜିନ୍ ଓଡ଼ିଶାରେ, ଏଠି ପ୍ରଫେସର ପ୍ରମୋଦ ମଲ୍ଲିକ, କେବଳ ଶଙ୍ଖ ଚିହ୍ନରେ ନିର୍ବାଚିତ ହେବେ, ଏଥିରେ ସନ୍ଦେହ ନାହିଁ। ଲୋକଙ୍କର ସୁବିଧା ସବୁ କ'ଣ ହେଇଛି, କାହିଁକି ଲୋକ ବିଜେଡି ଦଳକୁ ଭୋଟ ଦେବେ? ଲୋକଙ୍କର କ'ଣ ସୁବିଧା ନ ହେଇଛି ଆଜ୍ଞା କହୁନାହାନ୍ତି। ଯେତେବେଳେ କାଦୁଅରେ ଚାଲୁଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ପ୍ରିୟ ବିଧାୟକଙ୍କ ଇଏରେ ପ୍ରତି ଗାଁରେ କାର୍ଯ୍ୟ ହେଇଛି, ସ୍କୁଲ କାମ ହେଇଛି, ରାସ୍ତା ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି, ଶିକ୍ଷା ଗମ ସବୁ କ୍ଷେତ୍ରରେ ସଫଳ ପାଇଛନ୍ତି ପ୍ରଫେସର ପ୍ରମୋଦ ମଲ୍ଲିକ ଆମ ନିର୍ବାଚନ ମଣ୍ଡଳୀ କରିଛନ୍ତି। ଏବେ ବହୁତ ଲୋକ ଭତ୍ତା ପାଇଛନ୍ତି, ରାସନ ପାଉଛନ୍ତି, ଆଉ ବିଭିନ୍ନ ସୁବିଧା ସୁଯୋଗ ନେଉଛନ୍ତି, ତଥାପି ବିଜେଡ଼ିକୁ ଭୋଟ ଦେବେନି ବୋଲି କହୁଛନ୍ତି, କ'ଣ କରିବେ ଆଜ୍ଞା? ସେମାନେ ଯଦି ଏକଥା କହୁଛନ୍ତି, ସେମାନଙ୍କୁ ମୁଁ ଏଇଠି କହିବି, ମୂର୍ଖ ସେମାନେ। ଯଦି ଏତେ ସାହାଯ୍ୟ ପାଇଁକି ସେମାନେ ଭୁଲି ଯାଉଛନ୍ତି ନବୀନ ସରକାରକୁ, ସେମାନେ କାହାକୁ ଦୁନିଆରେ ଚାହିଁବେ? ରାସନରେ ଚାଉଳ ପାଉଛନ୍ତି, ତାପରେ ମେଡ଼ିକାଲର ଯଦି କାହାର ଅସୁବିଧା ହେଲା, ଟଙ୍କାଟେ ନାହିଁ ଗରିବ ଲୋକଟେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଉପକୃତ ହୁଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଉପକୃତ ହେଲେ ବର୍ତ୍ତମାନ ଭୁଲି ଯାଉଛନ୍ତି। ଇଲେକ୍ସନ୍ ଆସିଲେ ବଡ଼ ବଡ଼ କଥା କହୁଛନ୍ତି, ଆମେ ଅମକ ଦେଉ ସମକ ଦେଉ, ସେମାନଙ୍କ ଦ୍ୱାରା କିଛି ଖଡ଼ା ସେଜୁନି, କିନ୍ତୁ ଇଲେକ୍ସନ୍ ବେଳେ ବାହାସ ଫଟୋ ମାରୁଛନ୍ତି। କିନ୍ତୁ ବର୍ତ୍ତମାନ ଦବା ଲୋକଟି ଗୋଟିଏ ଲୋକ, ସେ ହେଉଛି ଗୋଟିଏ ସରକାର, ଗୋଟିଏ ଇଞ୍ଜିନ୍, ସେ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଫେସର ପ୍ରମୋଦ ମଲ୍ଲିକ, ଆଉ ଏଠି କେହି ପଡ଼ିବେନି ସବୁ ଇଲେକ୍ସନ୍ ବେଳେ। ହାୱା ସବୁ ଟିକେଟ୍ ପାଇଲା ପରେ, ଟିକେଟ୍ ପାଇବା ପୂର୍ବରୁ, ଟିକେଟ୍ ପାଇଲା ପରେ ବିଧାୟକଙ୍କ ଯେଉଁ କାମ କରିବା ଷ୍ଟାଇଲ୍ କ'ଣ ପରିବର୍ତ୍ତନ ହେଇଛି ଆଜ୍ଞା? ସବୁ ପରିବର୍ତ୍ତନ ହେଇଛି, କ'ଣ ହେଉନାହାନ୍ତି କହୁନାହାନ୍ତି, ପରିବର୍ତ୍ତନ ହେଇଛି। ବର୍ତ୍ତମାନ ବିଧାୟକ ସବୁ କାର୍ଯ୍ୟ କରିଛନ୍ତି, ଗୋଟିଏ କାର୍ଯ୍ୟ ସେ କରିଛନ୍ତି, ଆମ ନିଆଳିରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଲା ବସ୍ ଷ୍ଟାଣ୍ଡରେ, ସେ ଥଣ୍ଡା ପାନୀୟ ଜଳ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ତାପରେ ପାନ ଭଣ୍ଡାରର ଗୋଟେ କୋଲ୍ଡ ଷ୍ଟୋର୍ କରାଯିବ ବୋଲି ବର୍ତ୍ତମାନ ବିଧାୟକ ଚତୁର୍ଥର ଆସିଲେ ଏଇଟା ନିଷ୍ପତ୍ତି ହେବ। ଏଇଟା ମୁଁ ଭଲକରି ଜାଣିଛି, ଜନସାଧାରଣ ବି ଏରିଆରେ ଜାଣିଛନ୍ତି, ପ୍ରଫେସର ପ୍ରମୋଦ ବୋଲିକି ଏ କାର୍ଯ୍ୟ ସଫଳତା ସହିତ କାର୍ଯ୍ୟ କରିବେ। ମେଣ୍ଟ ନେଇକି କ'ଣ କହିବେ? ମେଣ୍ଟ ଫେଣ୍ଟ ଏଠି କିଛି ନାହିଁ, ମେଣ୍ଟ କଥା ସେ ବିଜେପି ବାଲା ଉଠେଇଥିଲେ, ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏକଥା ଉଠେଇନାହାନ୍ତି। ସେମାନେ ନବୀନ ପଟ୍ଟନାୟକର ତ ମୋଦିଙ୍କର ତ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଏମାନେ କାହିଁକି ଆସି ଗାଁ ଗହଳିରେ ବାସ୍ପଟ ମାରୁଛନ୍ତି? ସିଏ ତ କହିଲେ ନବୀନ ମେରା ଆଚ୍ଛା ହେ, ଆଉ ଇଏ କିଏ ଆଚ୍ଛା ହେ କର୍ତ୍ତା ହେ, ନବୀନ ଆଚ୍ଛା ହେ, ଯେ ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ବି ଯିଏ ଏକଥା କହି ଯାଇଛନ୍ତି, ନବୀନ ଆଚ୍ଛା ହେ, ଆଉ ଇଏ ବିଜେପି କଂଗ୍ରେସ ଏଇଠି କ'ଣ କରିବି? କିଛି କରିପାରିବନି, ଗୋଟିଏ ଇଞ୍ଜିନ୍ ଆମର, ଗୋଟିଏ ସରକାର ନବୀନ ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ କିଏ ଅଛି ଆଜ୍ଞା ବାହାର କରୁନାହାନ୍ତି, ମୋତେ ଦେଖୁନାହାନ୍ତି, କିଏ ଗୋଟେ ମାନଚିତ୍ର ଭଳିଆ ଫେସ୍ଟେ ଅଛି ମୁଖ୍ୟମନ୍ତ୍ରୀ ଭଳିଆ ତାଙ୍କର କଂଗ୍ରେସର ବିଜେପିର, ମୋତେ ଦେଖେଇଲେ ଆଗ ଓଡ଼ିଶାରେ ଏଇ ଲୋକଟା ମୁଖ୍ୟମନ୍ତ୍ରୀ ହବ? କେହି ନାହାନ୍ତି, ଗୋଟିଏ ଇଞ୍ଜିନ୍, ସେ ହେଲା ନବୀନ ପଟ୍ଟନାୟକ। ଏନ୍କେ ମିଡିଆ। ଏନ୍କେ ମିଡିଆ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।